ଆଜି ମତେ ଏତେ ବଡ ଖୁସି ଖବର ମିଳେ ବୋଲି ଏଇଟା ମୁଁ କେବେ ଭାବି ନଥିନି। ଆଜି ସକାଳୁ ସକାଳୁ ମୁଁ ଛକ ଯାଉଥିନି, ଆଉ ଛକ ଗଲା ବେଳେ ମୁଁ ଦିଟା ବଣିକୁ ଦେଖିଲି। ମୁଁ ଛୁଆଟେ ମୁଁ ଶୁଣିଛି ଯେ ଦିଟା ବଣି ଦେଖିଲେ ଶୁଭ ହୁଏ ବୋଲି, ଆଉ ଆଜି ସେଇଟାକୁ ମୁଁ ଅଙ୍ଗେ ଲିଭେଇଲି। କଣ ଆପଣ ମାନଙ୍କର ବି ଦୁଇଟା ବଣି ଦେଖି ଶୁଭ ହୁଏ? କମେଣ୍ଟ କରି ନିହାତି କୁହନ୍ତୁ। ଏବେ ଆସିବା ଆମ ଅସଲି କଥାକୁ। ଛେଳି ଗୁଡାକ ଭୁକିଲା ଥିଲେ ବୋଲି ମୁଁ ତାଙ୍କୁ ଚରିତି ନେଇଯାଇଥିଲି। ହଠାତ୍ ମୁଁ ଦେଖିଲି ମୋ ମୋବାଇଲରେ ଗୋଟେ ମେସେଜ ଆସିଲା। ଦେଖିଲା ବେଳକୁ ଉତ୍କଳ ଝିଅ ଲହରୀ ଦିଦି ମତେ ଫଲୋ ପଠେଇଛନ୍ତି। ଏଇଟା ମୁଁ କେବେ ବି ବିଶ୍ୱାସ କରିପାରିଲିନି, ସତରେ ଲହରୀ ଦିଦି ମତେ ଫଲୋ ପଠେଇଛନ୍ତି। ଖୁସି ଲାଗିଲା। ଏଇ ଗାଉଁଲି ଝିଅ ବୁନି ଇନଷ୍ଟାଗ୍ରାମ ଆଇଡି ଟା କିଛି ଦିନ ହବ ଖୋଲିଛି, ଆଉ ଏତେ କମ ଦିନ ଭିତରେ ଲହରୀ ଦିଦି ମତେ ଫଲୋ ପଠେଇବେ ବୋଲି ଏଇଟା ମୁଁ ଜାଣିନଥିଲି। ଫାଷ୍ଟ ମୁଁ ଦେଖିଲି ଏଇ ଆଇଡି ଟା ଫେକ୍ ଆଇଡି ନୁହଁ ତ, କିନ୍ତୁ ତାଙ୍କ ଆଇଡି ସର୍ଚ୍ଚ କରିସାରିଲା ପରେ ମୁଁ ଦେଖିଲି ନା ନା ଏଇଟା ହିଁ ଅରିଜିନାଲ ଆଇଡି। ତାପରେ ମୁଁ ସାଙ୍ଗେ ସାଙ୍ଗେ ଫଲୋ ବ୍ୟାକ୍ ଦେଇଦେଲି। ଲହରୀ ଦିଦିଙ୍କ ଭିଡିଓ ଦେଖିଲି କେତେ ବଢିଆ ହେଇଛି। ସବୁ ବ୍ଲଗର ମାନଙ୍କର ଗୋଟେ ଗୋଟେ ଇଚ୍ଛା ଥାଏ, ଯେମିତି ସେମାନେ ଗୋଟେ ବଡ ବ୍ଲଗର ହେବେ, ସେମିତି ମୋର ବି ଗୋଟେ ଇଚ୍ଛା ଅଛି। ଫାଷ୍ଟ ମୁଁ ଏଇ କଥାଟା ମୋ ସ୍ୱାମୀଙ୍କୁ ଜଣେଇଦେଲି, କାହିଁକି ନା ମୋ ସ୍ୱାମୀ ମତେ ବହୁତ ସପୋର୍ଟ କରନ୍ତି। ଯେତେବେଳେ ମୁଁ ମୋ ସ୍ୱାମୀଙ୍କୁ ଏଇ ଖୁସି ଖବରଟା ଜଣେଇଦେଲି, ମୋ ସ୍ୱାମୀ ବହୁତ ଖୁସି ହେଇଗଲେ, ଆଉ ସେ ଖୁସି ହେଇକି କହିଲେ, ସେ ମତେ କହିଲେ ତୁ ବି ଦିନେ ନା ଦିନେ ଲହରୀ ଦିଦିଙ୍କ ଭଳିଆ ହବୁ। ଏଇ କଥାଟା ମୁଁ ମୋ ସ୍ୱାମୀଙ୍କ ପାଟିରେ ଶୁଣି ସାରିଲା ପରେ ମତେ ବହୁତ ଖୁସି ଲାଗିଲା। ଏଇ କଥାଟା ଶୁଣି ସାରିଲା ପରେ ମତେ ଏଥିପାଇଁ ବହୁତ ଖୁସି ଲାଗିଲା, ସତରେ କଣ ଆପଣ ମାନଙ୍କ ଠାରୁ ଏତେ ସାରା ଭଲ ପାଇବା ପାଇପାରିବି? ଏଇ ଭଲ ପାଇବାଟା ଭାଗ୍ୟରେ ଥିଲେ ହିଁ ମିଳେ। ସତରେ କଣ ମୋର ସେ ଭାଗ୍ୟଟା ଅଛି? ଆପଣ ମାନେ ଚାହିଁବେ ଯଦି ମୋର ଆଉ ମୋ ସ୍ୱାମୀଙ୍କର ସ୍ୱପ୍ନ ପୂରଣ ହେଇପାରିବ। କଥା ହଉଥିବା ବେଳେ ଠିକ କିଛି ସମୟ ପରେ ଏତେ ଜୋରସେ ବର୍ଷା ପବନ ଆସିଲା, ମତେ ଦେଖିକି ଡର ମାଡ଼ିଲା। ମୁଁ ମୋ ସ୍ୱାମୀଙ୍କୁ କହିଲି ଫୋନ ରଖଲ, ବର୍ଷା ବହୁତ ଜୋରସେ ଆସିଲାଣି। ସ୍ୱାମୀଙ୍କୁ କହିକି ସିନା ଫୋନ ଟା ରଖିଦେଲି, ଦେଖିଲା ବେଳକୁ ଛେଳି ଗୁଡାକ ଟୋଟାଲି ଯାଉନାହାନ୍ତି। କାହିଁକି ନା ଖରାଟା ଏତେ ଜୋରସେ ହଉଛି ନା, ଦିନଟା ସାରା ଛେଳି ଗୁଡାକ ଖାଇତେ ପାଉନାହାନ୍ତି, ସେଥିପାଇଁ। ମୋ ଭିଡିଓଟି କେମିତି ହେଇଛି କମେଣ୍ଟ କରନ୍ତୁ।